সাৰা ওড়িশাৰে সাধু সন্থ মহিমা ভক্ত বিভিন্ন সংগঠন ৰাজনৈতিক দল সন্থ কবি ভীম ভ চৰিত্ৰ বিষয়ে আপত্তিজনক মন্তব্য লেখালেখি থকা অভিযোগে লেখক কেদাৰ মিশ্ৰ গিৰফ দাবী কৰমতাকুট ব্লক লমণ্ডা মহিমা সমাজ অনন্তপুৰ ব্লক মসূৰী মহিমা গৱেষণা পৰিষদ মধ্য এতি পি নাই মৌুৰী মহিমা গৱেষণা পৰিষদ প্ৰতিষ্ঠা କୋରାପୁଟ ଜିଲ୍ଲା ବିଶ୍ୱ ସନ୍ତ ସଂଗଠନ ସଭାପତି ବାବା ବିଣାକର ଦାସ ଲମଣ୍ଡା ମହିମା ସମାଜ ଘାସିରାମ ବଡ଼ଭାଇଙ୍କ ନେତୃତ୍ୱରେ ମହିମା ଧର୍ମାବଲମ୍ବୀମାନେ ଲମତାପୁଟ ନନ୍ଦପୁର ପାଡ଼ୁଆ ଥାନାରେ ଲେଖକଙ୍କୁ ଗିରଫ ଦାବିରେ ଲିଖିତ ଅଭିଯୋଗ କରିଛନ୍ତି ଲେଖକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ପଦକ୍ଷେପ କ'ଣ ରହିଛି ବାବା ବିଣାକର ଦାସ ପ୍ରକାଶ କରିଛନ୍ତି ଆମର ସନ୍ଥକବି ମହିମା ଧର୍ମ ଗବେଷଣା ପରିଷଦ କୋରାପୁଟ ଠାରୁ ମୁଁ ଆମର ଏ କୋରାପୁଟ ମାଲକାନଗିରି ଜିଲ୍ଲା ଭିତରେ ଆମର ଦଶ ହଜାରରୁ ଅଧିକ ଭକ୍ତ ସଂଖ୍ୟା ଅଛନ୍ତି ଏବଂ ସାଧୁସନ୍ଥ ବି ଅଛନ୍ତି ଦୁଃଖତାପର ବିଷୟ ଏହିକି ଯେ କେଦାର ମିଶ୍ର ନାମକ ଜଣେ ଲେଖକ ତ ଆମେ ତାକୁ ଟୋଟାଲି ଶୁଣି ନଥିଲୁ କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଆଜିକୁ କୋଡ଼ିଏ ପଚିଶ ଦିନ ହେଲା ସେ ଗୋଟେ କ'ଣ ବହି ଛପାଇଥିଲେ ସେ ବହି ନେଟ୍ରେ ପ୍ରକାଶ ପାଇଲା ଆଉ ସମସ୍ତେ ଆମର ସାଧୁସନ୍ଥ ଏବଂ ବିଜ୍ଞ୍ଜନମାନେ ଦେଖିଲେ ଦେଖିଲା ଭିତରେ ତାକୁ ନେଟ୍ରେ ପ୍ରକାଶ କଲେ ଯେ ଆମେ ସମସ୍ତେ ପାଠ କରି ଦେଖିଲୁ ଯେ ଉଣେଇଶହ ପଚାଶ ମସିହାରେ ଜନ୍ମଗ୍ରହଣ କରିଥିବା ସନ୍ଥକବି ଭୀମଭୋଇ ତାଙ୍କୁ ମଧ୍ୟ ଆଖ୍ୟା ଦିଆହୋଇଛି ମହାତ୍ମା ସନ୍ଥକବି ଭୀମଭୋଇ ସେ ଆଜି ଅଠରଶହ ପଚାଶ ମସିହାରେ ଜନ୍ମଗ୍ରହଣ କରି ଅଠରଶହ ପଞ୍ଚାନବେରେ ଇଏ ତ୍ୟାଗ କରିଥିଲେ କିନ୍ତୁ ତନ୍ମଧ୍ୟରେ ସେ ମହିମା ପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ପ୍ରଭୁ ମହିମା ସ୍ୱାମୀ ତାଙ୍କୁ କବିତା ଶକ୍ତି ପ୍ରଦାନ କରିଥିଲେ ସେ ଜାତିରେ କନ୍ଧ ଦେଖିବାକୁ ଅନ୍ଧ କିନ୍ତୁ ହେଲେ ଏବେ ଏମିତିକି ପ୍ରଭୁଙ୍କର ଗୋଟିଏ କବିତା ଶକ୍ତି ତାଙ୍କୁ ପ୍ରଦାନ କଲେ ସେ ଆଜି ସାରା ସଂସାରକୁ ଏ ମହିମା ଧର୍ମର ବାଣୀ ସବୁଆଡ଼େ ପ୍ରଚାର କରିଛନ୍ତି ଆଉ ମହିମା ଧର୍ମର ସାହିତ୍ୟକ ଲେଖକ ଆଉ ପ୍ରଚାରକ କହିଲେ ଅତ୍ୟୁକ୍ତି ହେବ ନାହିଁ ତେଣୁ ଦୁଃଖତାପର ବିଷୟ ହେଇକି ଯେ କେଦାର ମିଶ୍ର ବୋଲି ଜଣେ ଲେଖକ ଯେ ତାଙ୍କର ଜନ୍ମସ୍ଥାନ ସୋନପୁର ଜିଲ୍ଲା ଭିତରେ ଆଉ ତାପରେ ବର୍ତ୍ତମାନ ସେ ଭୁବନେଶ୍ୱର ରହୁଛନ୍ତି ଏବେ ଆମେ ଜାଣିବା କଥା ଯେ କେଦାର ମିଶ୍ର ଯାହା କିଛି ମହିମ ଏଇ ଯେଉଁ ଭୀମୋଇଙ୍କ ନାଁରେ ବହୁତ କିଛି ମାନେ ଲଜ୍ଜାଜନକ ବିଷୟ ଲେଖିଛନ୍ତି ସେଥିରେ ଉଲ୍ଲେଖ କରିଛନ୍ତି ଯେ ନା ବହୁତ ନାରୀମାନଙ୍କ ସହିତ ସମ୍ପର୍କରେ ଭୀମୋଇ ଆସିଥିଲେ ଆହୁରି ମଧ୍ୟ ଅଶୁଭନୀୟ କଥା ଲେଖିଛନ୍ତି ତ ଆମର କହିବା କଥା ଯେ ତାଙ୍କୁ ଆମେ କିଛି ଦିନ ପୂର୍ବରୁ ଆମର କୌଣସି ବ୍ୟକ୍ତି ତାଙ୍କ ସହିତ ଭେଟିଥିଲେ ତାଙ୍କୁ ପଚାରିବାରୁ ସିଏ କହିଲେ ଯେ ଯାହା କିଛି ମୁଁ କରୁଛି ଠିକ୍ କରୁଛି ଆଉ ଯଦି ଠିକ୍ କରୁଛ କେଉଁଠି ଲେଖା ପାଇଲ ନା ଜର୍ମାନୀର ଜଣେ ଲେଡ଼ିଜ ସେ ଲେଖିଥିଲେ ତ ଆମର କେଦ ମିଶ୍ରକୁ କହିବା କଥା ଯେ ତୁମ ଘର ବା ତୁମର ଜନ୍ମସ୍ଥାନ ସୋନପୁର ଭିମୋହିଙ୍କର ସମାଧିସ୍ଥଳୀ ଖଲିଆପାଲି ତୁମେ ଜନ୍ମ ହୋଇଥିବା ଜାଗାରୁ ଭୀମୟଙ୍କ ସମ୍ପର୍କରେ ତୁମେ କିଛି ନ ଜାଣିପାରିଲ କେମିତି ଯେ ଜର୍ମାନୀର ଜଣେ ଲେଖକ ଯାହା ଲେଖିଥିଲା ସେହି ବହିକୁ କେନ୍ଦ୍ର କେନ୍ଦ୍ର କରି ତୁମେ କେମିତି ଲେଖିପାରିଲ ଯଦି ଜର୍ମାନୀର ଜଣେ ଲେଖକ ଏମିତି ଭୀମୟଙ୍କ ବିଷୟରେ ଲେଖିଲା ତମେ ନିଜେ ଆମର ଯେଉଁ ଗବେଷକ ଆଉ ତାପରେ ରିସର୍ଚ୍ଚବାଲା ଅଛନ୍ତି ଏଥିରେ ଆମ ଓଡ଼ିଶାରେ କ'ଣ ବିଜ୍ଞ କହିକି ନାହାନ୍ତି ନା ରିସର୍ଚ୍ଚ କରିନାହାନ୍ତି ନା ସାଧୁ ସନ୍ତ ଜଗତ ଭଗତ ଲେଖକ ଗବେଷକ ବହୁତ କିଛି ଅଛନ୍ତି ସେମାନଙ୍କ ସୁପରାମର୍ଶ ନେଇଥାନ୍ତେ ତାଙ୍କୁ ପଚାରିଥାନ୍ତ ଏ କଥାଟା ସତ ନା ମିଛ ଆପଣମାନେ ତାଙ୍କୁ ନ ପଚାରି ବର୍ତ୍ତମାନ ଭୀମୟୀଙ୍କ ନାଁରେ ଗୋଟେ ସାପ୍ତାହିକ ପତ୍ରିକା ଏବଂ ବହିକ ଗୋଟେ ଲେଖି ଆପଣ ଅପପ୍ରଚାର କଲେ ତନ୍ମଧ୍ୟରେ ବର୍ତ୍ତମାନ ଆମର କହିବା କଥା ଯେ ଏଇ ଯେଉଁ ଅପପ୍ରଚାର କଲେ ଏହାର ଶହ ଶହ ଜନତା ଶହ ଶହ ଭକ୍ତ ସର୍ବସାଧାରଣ ବହୁତ ସମସ୍ତଙ୍କୁ ଅପମାନ ହୋଇଛି ତମଧ୍ୟରେ ମହିମା ଧର୍ମକୁ ଅତ୍ୟନ୍ତ କୁଠାରଘାତ ସେ କରିଛନ୍ତି କାରଣ ଯେହେତୁ ସେ ଆମକୁ ନ ପଚାରି କି କୌଣସି ମାନେ ବିଜ୍ଞ ସାଧୁସନ୍ଥ କି ଆମର ଜଗତଭକ୍ତଙ୍କୁ ପରାମର୍ଶ ନ ନେଇ ଏ ଯେଉଁ ଅପପ୍ରଚାର କଲେ ଏଥିପାଇଁ ଆମେ ବହୁତ ଦୁଃଖିତ ଏଣୁକରି ଆମ ମହିମା ଧର୍ମ ସମାଜ ତରଫରୁ ଏବଂ କୋରାପୁଟ ମାଲକାନଗିରି ଅଞ୍ଚଳରେ କିମ୍ବା ଆମର ଅଲ୍ ଭାରତବର୍ଷରେ ଯେତିକି ସାଧୁସନ୍ଥଙ୍କର ଆପତ୍ତି ଅଭିଯୋଗ କରୁଛୁ ଯେ କେଦାର ମିଶ୍ରଙ୍କୁ ଆମର କହିବା କଥା ଯେ ଯଥାଶୀଘ୍ର ଆସି साधु समाज रे साधुसमाजिक भुल मगत नचेत जुल नमग्येसी बहिकि रद्वारा सहित गिरफा जिम्मिसिए बर्तन आसिक साधु सन्तक विज्ञजन मनको पाख्या आसी क्षमा प्रार्थना गरे बहिकि रद् तसिक समस्त विचार आ जो एउटा से अनुमति नडल महण नकरे तपाईँ सरकारको अब आम वर्तन ओडार मुख्यमन्त्री श्रीजुक्त नवीन पट्टनायक को आम अनुरोध ସେ ଯଥାଶୀଘ୍ର ଏହାର ବିହିତ ବିଚାର କରନ୍ତୁ ନଚେତ୍ ବର୍ତ୍ତମାନ ପାଇଁ ଆମେ ସାଧୁସନ୍ତ ଆଉ ଜଗତ ଭଗତ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଅନଶନ କରିବୁ ଲମତାପୁଟରୁ ଗୋପୀନାଥ ହଞ୍ଜରିଆଙ୍କ ରିପୋର୍ଟ ଓଡ଼ି ନ୍ୟୁଜ ଓଡ଼ିଶାର ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍ ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ନମସ୍କାର